ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ ରାଜ ଆଉ ଅଭି ଅନୁକୁ ଖୋଜିବାକୁ ଯାଉଛନ୍ତି। ଆଉ ସେହି ସମୟରେ ରାଜ ଅଭିକୁ କହୁଛନ୍ତି, ଅଭି ଚାଲ ଯିବା, ପୋଲିସ ଯେଉଁଠି ଅନୁକୁ ଅନୁର ବଡି ରଖିଛି ସେହି ବଡିକୁ ଦେଖିବା। ଅଭି କହୁଛନ୍ତି, କ'ଣ ପାଇଁ? ପୋଲିସ ତ କହିଲେ ସେ ବଡିକୁ କେହି ଆଇଡେଣ୍ଟିଫାଏ କରିପାରିବେ ନାହିଁ, ତୁ ତାହେଲେ ସେଠି ଯିବାକୁ କ'ଣ ପାଇଁ ଚାହୁଁଛୁ? ରାଜ ସେଇଠୁ ରାଗିକି କହୁଛନ୍ତି ଅଭିକୁ, ତୋତେ କହିନି ନା ତୁ ଚାଲ, ସେ ବଡି ଅନୁର ନୁହଁ, ମୁଁ ଜାଣିଛି ସେ ଅନୁ ବଞ୍ଚିଛନ୍ତି। ଯେଉଁଠି ପୋଲିସ ଅନୁର ବଡି ପାଇଲେ ଆମେ ସେହିଟାକୁ ଚାଲ ଯିବା, ସେହି ପାଖଆଖ ଗାଁରେ ପଚାରିବା, ଯଦି କେହି ଅନୁକୁ ପାଇଥିବେ ସେଇ ନଈ ଭିତରୁ। ଏହାପରେ ଅଭି କହୁଛନ୍ତି, ରାଜ ତୁ କାହିଁକି ଏମିତି ପାଗଳାମି କରୁଛୁ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତାପରେ ରାଜ ରାଗିକି ଅଭିକି ଗୋଟେ ଜାବଡ଼ା ପକାଉଛନ୍ତି। ଆଉ ତାପରେ ଅଭି କିଛି ନ କହି ଚୁପଚାପ ରହୁଛନ୍ତି। ତାପରେ ରାଜ ଅଭିକୁ ସରି କହୁଛନ୍ତି। ଆଉ ତାପରେ ଏପଟେ ଜାଲିଆ ମାନେ ଜାଲ ପକାଇ ଯାଇଥିବା ସମୟରେ ସେଇ ଜାଲରେ ଅନୁର ଅନୁ ପଡ଼ିଛି। ଆଉ ଜାଲିଆ ମାନେ କହୁଛନ୍ତି, ଭାଇମାନେ ଶୀଘ୍ର ଆସ, ମୋ ଜାଲରେ ଗୋଟେ ବଡ଼ ମାଛ ପଡ଼ିଛି। ସେ ଜାଲକୁ ଟାଣିକି ଉପରକୁ ଆଣିଲା ବେଳକୁ ଦେଖିଲେ ଅନୁ ସିଏ। ସେଇ ଲୋକମାନେ ଅନୁକୁ ତାଙ୍କ ଘରକୁ ନେଇ ଯାଉଛନ୍ତି ଆଉ ଗୋଟେ ବୁଢ଼ୀ ପାଖରେ ତା ଆଶ୍ରୟ ପାଇଁ ରଖୁଛନ୍ତି। ଆଉ ସେ ବୁଢ଼ୀଟି କହୁଛି, ଇଏ କିଏ, ୟାକୁ ତୁମେ କେଉଁଠି ପାଇଲ? ଜାଲିଆ ମାନେ କହୁଛନ୍ତି, ଆମେ ଜାଲ ପକାଇଲା ପରେ ଆମେ ଏଇ ବଡି ଆମକୁ ମିଳିଲା, ଏହାପରେ ତମ ଘରକୁ ଆମେ ନେଇ ଆସିଲୁ। ଏହାପରେ ସେ ବୁଢ଼ୀ କହୁଛନ୍ତି, ହଉ ଠିକ୍ ଅଛି, ଏ ତ ବଡ଼ ଘରର ଝିଅ ପରି ଲାଗୁଛି, ହେଲେ ସେ ନଈରେ କେମିତି ପଡ଼ିଲା? ଏହାପରେ ଜାଲିଆ ମାନେ କହୁଛନ୍ତି, ସେ ତା ଜୀବନ ହାରିବା ପାଇଁ ଚାହୁଁଥିବ, ସେଇଥିପାଇଁ ବୋଧେ ପଡ଼ିଯାଇଛି। ତାପରେ ସେ ବୁଢ଼ୀ ଅନୁର ହାତ ଦେଖୁଛି, କହୁଛି ଇଏ ତ ବଞ୍ଚିଛି, ଜଲ୍ଦି ଯାଅ ଯାଇକି ବୈଦ୍ୟକୁ ଡାକି ଆଣ, ଏ ଝିଅ ବଞ୍ଚିଛି, ତାର ଭାଗ୍ୟ ବହୁତ ଭଲ। ତାପରେ ଏପଟେ ମନେ ମନେ ରିୟା ଖୁସି ହେଉଛନ୍ତି, ଯାହା ହଉ ମୋ ରାସ୍ତାରୁ କଣ୍ଟା ହଟିଗଲା, ମୋତେ ଆଉ କେହି ବି କହିବା ପାଇଁ କିଛି ନାହାନ୍ତି। ଆଗକୁ କ'ଣ ହେଉଛି ଦେଖା